ମୋତେ ଏବେ ଶୋଷ କରୁଥିଲା। ମୁଁ ଯାଇଥିଲି ଫ୍ରିଜ୍ ଯାଇଥିଲି ପାଣି ପିଇବାକୁ ଯାଇଥିଲି। ଫ୍ରିଜ୍‌ରେ କିନ୍ତୁ କିଛି ଜିନିଷ ନାହିଁ, ଖାଲି ଏଇ ଟିକେ ବରଫ। ବରଫ ପାଇଁ ଆମ ଫ୍ରିଜ୍ ଦିନମାନଙ୍କ ଫୋକଟରେ ଚାଲିବ। ଏଇ ତାଟିଆ ଟିକେ ବରଫରେ ରଖିବ ବୋଉ, ବରଫ ରଖିବା ପାଇଁ ଦିନମାନଙ୍କ ଫ୍ରିଜ୍ ଚାଲିବ। ଇଲେକ୍ଟ୍ରିକ୍ ବିଲ୍ ଦିଆହବ। ପାଣି ପିଇବାକୁ ମୁଁ ଶୋଷ କରୁଥିଲା, ମୁଁ କହିଲି ଟିକେ ପାଣି ପିଇଦବା, ଦେଖିଲା ଫ୍ରିଜ୍‌ରେ କିଛି ଜିନିଷ ନାହିଁ, ଫ୍ରିଜ୍ ଖାଲି। କିନ୍ତୁ ଫ୍ରିଜ୍ ଆମର ଚାଲୁଛି, ସେଥିରେ ଖାଲି ବରଫ ଟିକେ ଥିଲା। ମୁଁ ତମକୁ ଏଇନା ଦେଖଉଛି ଫ୍ରିଜ୍‌ରେ କ'ଣ କ'ଣ ଆଇଟମ୍ ଅଛି ବୋଲି ତମେ ଗଣିବ ଖାଲି। ଇଏ ଆମର ଫ୍ରିଜ୍ ହେଇ ତଳ ଖାଲି, ତଳ ସବୁ ଜିନିଷ ଖାଲି, ଉପର ପୁରା ଖାଲି। ସେଇ ବରଫ ଟିକେ ଥିଲା, ଏଇ ବରଫ ଟିକେ ଥିଲା, ଏଇ ବରଫ ଟିକେ ଥିଲା। ଏଇ ବରଫ ପାଇଁ ଆମର ଦିନମାନଙ୍କ ଫ୍ରିଜ୍ ଚାଲିବ। ଦିନମାନ ମାନେ ଯେମିତି 2-3 ଦିନ ହେଲା ଏମିତି ଚାଲିଛି ଖାଲି ଏଇ ବରଫ ପାଇଁ ଆଉ। ନହେଲେ କ'ଣ ଫ୍ରିଜ୍ କ'ଣ ଥିବ, ତାପରେ ଚାଲୁଛି ଆଉ ଫ୍ରିଜ୍ ଆଉ। ଦେଖିଲା ବେଳକୁ ଫ୍ରିଜ୍ ଖୋଲିଦେଲା, ଶୋଷ କରୁଛି, ମୁଁ କହିଲି ଟିକେ ପାଣି ପିଇଦବା, ଦେଖିଲା ବେଳକୁ ନାହିଁ।